ହାତ ଯୋଡ଼ିକି କହୁଛୁ ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ନଦେଲେ ମୁଁ ନହେଲେ ପ୍ରାଣତ୍ୟାଗ କରିବି, ଏଇଟା ଶପଥ ନେଉଛି, ନହେଲେ ଅନଶନରେ ବସିବି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ମୁଁ ହାତ ଯୋଡ଼ି କହୁଛି, ପ୍ରଧାନମନ୍ତ୍ରୀ, ମହିଳା କମିଶନଙ୍କୁ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୋତେ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ଫାଣ୍ଡି ଅଧିକାରୀଙ୍କ ଉପରେ ଆକ୍ସନ୍ ନିଅନ୍ତୁ, କଡ଼ାରୁ କଡ଼ା ଆକ୍ସନ୍ ନିଅନ୍ତୁ, କାରଣ ମହିଳା ଏଠି ସୁରକ୍ଷିତ ନାହାନ୍ତି। ଯେହେତୁ ସରକାରୀ କର୍ମଚାରୀ ଯେତେବେଳେ ମହିଳାଙ୍କ ଉପରକୁ ମାନେ ଆଙ୍ଗୁଠି ଉଠାଉଛନ୍ତି, ଗଳା ତଣ୍ଟିଆ ଦେଇ ଧକ୍କା ମାରି ବିଦା କରୁଛନ୍ତି, ଏଠି ମହିଳା କାହା ଭରସାରେ ଚାଲିବେ, କାହା ଭରସାରେ ଏଠି ପାଦ ଉଠାଇବେ ବାହାରକୁ? ସେହି ହିସାବରେ ମୁଁ କହୁଛି ମୋତେ ନ୍ୟାୟ ଦିଅନ୍ତୁ। ମୋ ଛୁଆଟାକୁ ସୁଭାଷ ଶର୍ମା ନାମ ବ୍ୟକ୍ତି, ସିଏ ଗୋଟେ VIP କହିଲେ, ସେ ତାଙ୍କୁ ନେଇ ବସାଇଦେଲେ ଆସନରେ, ମୋତେ ସେଠୁ ଗଳା ତଣ୍ଟିଆ ଦେଇ ବାହାରି କରୁଛନ୍ତି। ସରକାର କହୁଛନ୍ତି ନାରୀକୁ ସମ୍ମାନ ଦିଅ, ନାରୀକୁ ସୁରକ୍ଷା କର, ଆପଣଙ୍କୁ ସେଇଥି ନାଗି ଏତେ ଇଏରେ ସୁଭାଷ ଶର୍ମା ସେ ଦୁଇ ଜଣ ଯାକ ମୋତେ ମିଶିକି ଗଳା ତଣ୍ଟିଆ ଦେଇ ବାହାରି ଗଲେ। ସୁଭାଷ ଶର୍ମା କହୁଛନ୍ତି ତାଙ୍କୁ ବିଦା କରିଦିଅ, ସିଏ ଗୋଟେ ଅବୈଧ ନାରୀ, ମାନେ ଅଶାଳୀନ, ତ ଇଏ ମାନେ କୁଶ୍ଚିତ ଭାଷା କହିଛନ୍ତି ଯେ ମୁଁ ମାନେ ଭାଷାରେ ବି କହିପାରିବିନି ସେ କଥା।